ଫ୍ରେଣ୍ଡସ୍, ନମସ୍କାର। ପିଲାମାନେ ଭଣ୍ଡା ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ଆମେ ଯଦି ଭଣ୍ଡାରେ ପିଲାମାନଙ୍କୁ ବରା କରିକି ଦେବା, ତାହେଲେ ପିଲାମାନେ ଖାଇବାକୁ ଜମା ମନା କରିବେନି ଆଉ ସେମାନେ ଖୁସିରେ ଖାଇବେ। ଭଣ୍ଡା ଆମ ଦେହ ପାଇଁ ବହୁତ ଭଲ। ଆମେ ଭଣ୍ଡା ନିହାତି ଖାଇବା ଦରକାର। ତ ପ୍ରଥମେ ଭଣ୍ଡାକୁ ଆମେ ଧୋଇଦେବା ଆଉ ତା'ର ଚୋପା ଛଡ଼େଇ ଦେଇକି ମଝିରେ ଯେଉଁ ମଞ୍ଜି ଗୁଡ଼ାକ ଅଛି, ସେଇଟାକୁ କାଢ଼ିଦେବା। ଆଉ କାଟି ସାରିବା ପରେ ତାକୁ ଆମେ ଗ୍ରେଡ଼୍ କରିବା। ଆଉ ଗ୍ରେଡ଼୍ କରିସାରିବା ପରେ ମୁଁ ଗୋଟେ ବେଲାରେ 4 ଚାମଚ ବେସନ ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଗୋଲମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, କଟା ପିଆଜ, ଛେଚା ଅଦା ରସୁଣ, ଅଳ୍ପ ପାଣି ଦେଇକି ତାକୁ ମିଶାଇ ଦେବା। ଆଉ ଗ୍ରେଡ଼୍ କରିକି ରଖି ଦେଇକି ଭଲ ଭାବରେ ମିଶାଇ ସାରିବା ପରେ କଡ଼େଇରେ ତେଲ ଗରମ କରିଦେଇକି ଆମେ ଛୋଟ ଛୋଟ ଗୋଲ କରିକି ତାକୁ ଫ୍ରାଏ କରିବା। 2-3 ଥର ଏପଟ ସେପଟ କରିଦେବା ପରେ ବରା ଭଲ ଭାବରେ ଫ୍ରାଏ, ଆମେ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ।